ଛାଡ଼ୁ ନାହାନ୍ତି ତମେ ସିଆଡ଼େ ହାଣ୍ଡି ସିଆଡ଼େ ବଇଛ ମାପୁରୁ ଏ ବୋର୍ଡ଼ଟାକୁ ମାରିବନି ଏ ସାନୁଟା ବଢ଼େଇଥିବା ତା ଏଇ ଗୋଟାକୁ ଫୁଟେଇ ଦିଅ ଆମେ ଯାଇ ଦୁଇ ଜଣଙ୍କୁ ସିନା ମାରିଦେଲୁ ଆଉ ଯେଉଁ ବାବୁ ଆସିବେ ତାଙ୍କ ନାଁ କ'ଣ ଗୋଟେ ରହ ଲକ୍ଷ୍ମଣ ବାବୁ ଓ ତାକୁ ମାରିପାରିବୁନି ଆଉ ଶୁଣୁନୁ ଲାଷ୍ଟ ମୋର ବିଲୁଆ 9 ମାସେ ଖାଇଲେ ସେ ବାବୁ ବି ସରିବେନି ଏତିକି ମୋଟା ବାବୁ ଯଦି ମାଡ଼ିବ ସେ
तुम फुटा बाहर पड़े मुझे जाने नखनाबू We'll be right back.
ଆଜନ ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ। ଜାଣିଛୁ ତୋର ଯୁଦ୍ଧ ସମାଚାର, ଶୁଣିଛୁ ତୋର ବିଷୟ।
शत्रु सहित खेलिबु होली रे जय।